ଯେତିକି ଘର ସବୁ ନେଇଯିବ ସେ କାମୁଡ଼ି ଫୁଟି ପଳେଇ ଗଲେ ହଁ ତାଟିଆ ଦେଖାହଉଛି ହଁ ହଁ ତମେ ମୁଁ ଉଡ଼ାଣ କାଣ ଦେଖା ଦେଉନୁ ତମେ ହଁ ହେଇଛି ହେଇଛି ତମେ ଶୁଣ ମା କେମିତି ନାଗୁଛି କ୍ୟାମେରାମ୍ୟାନ୍ଟା କେଉଁଠୁ ଆସିଲୁନି ଗୁଲୁ ପାଟି କାଟିଦିଅ ମୁଁ କରୁଥିଲି ଗୁଲୁ ପଳେଇଆ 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 ସିଏ ପୁରା କ୍ୟାମେରାକୁ ପୁରା ଅନେଇଛି ଭାରି ସେଲ୍ଫି କୁଇନ୍ଟା ତ ଓ ନା